ଆଜି ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବଙ୍କ ଦିବ୍ୟ ସ୍ୱ ଶ୍ରୀଚରଣ ପାଦୁକା ସତ୍ସଙ୍ଗ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ନନ୍ଦପୁର ନିକଟସ୍ଥ ଅଚକ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ଭକ୍ତଙ୍କ ସମାଗମରେ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ସାରଥୀଙ୍କର ଦିବ୍ୟ ପାଦୁକା ଆସିବା ପରେ ଏକ ବର୍ଣ୍ଣାଢ୍ୟ ସମାରୋହରେ ରଥରେ ସୁସଜ୍ଜିତ ପାଦୁକା ରଖାଯାଇ ହଜାର ହଜାର ଭକ୍ତଙ୍କ ସମାଗମରେ ହରିବୋଲ, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ତିହିଡ଼ି, ନନ୍ଦପୁର ଓ ଅଚକ ପଞ୍ଚାୟତ ଦୁଲୁକିଥିଲା। ଭକ୍ତଙ୍କ ଗୋଟିଏ ସ୍ୱର ଥିଲା ପ୍ରଭୁ ସାରଥୀ ଦେବଙ୍କ ଜୟ, ଲୋକମାନଙ୍କ ସାହା ଜୟ, ସାରଥୀ ଦେବ ଜୟ ନାରାରେ ସେ ଜାଗା ପ୍ରକମ୍ପିତ ହୋଇ ଉଠିଥିଲା। ପ୍ରଭୁ ସାରଥୀଙ୍କର ଏହା ହେଉଛି ଦ୍ୱିତୀୟ ବାର୍ଷିକ ପାଦୁକା ସତ୍ସଙ୍ଗ। ପ୍ରଥମେ ପାଦୁକା ଶୋଭାଯାତ୍ରା ପରେ ଜ୍ୟୋତି ଧ୍ୟାନ, ପ୍ରଭୁଙ୍କ ଲୀଳା ଚରିତାମୃତ ଆଳତି, ପ୍ରସାଦ ସେବନ କରାଯାଇଥିଲା। ଏହି ପାଦୁକା ସତ୍ସଙ୍ଗରେ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ନିଲୁ ନନା, ସଞ୍ଜୀବ କୁନି ଭାଇ, ଦୁଲୁ ଭାଇ, ତାପସ ପ୍ରମୋଦ କୁମାର ନାଥ, ମୁନା ଭାଇ, ବିଜୟ ଭାଇ, ବୁଦ୍ଧ ଭାଇ, ମଣ୍ଟୁ ମନୋରଞ୍ଜନ ସମେତ ଭଦ୍ରକ ସାରଥୀ ଦେବ ପରିବାର ସହଯୋଗରେ ଏହି କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଥିଲା ଏବଂ ଯାଜପୁର ସାରଥୀ ପରିବାର ପକ୍ଷରୁ ବିଶେଷ ସହଯୋଗ କରାଯାଇଥିଲା। ଏହି ପାଦୁକା ସତ୍ସଙ୍ଗରେ ପ୍ରବଚନ ଭକ୍ତମାନଙ୍କୁ ପ୍ରଦାନ କରିଥିଲେ ଅମୂଲ୍ୟ କୁମାର ଓଝା। ଯାଜପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, ଖେରୱାଡ଼ ନ୍ୟୁଜ୍।